ଶହେ ପୁଅରେ ଝିଅ 106 50 ଖଣ୍ଡ ହେବ ୟୁକ୍ରେନ୍। ଇମ୍ରାନ୍ଙ୍କ ମୁଣ୍ଡ ଉପରେ ଖଣ୍ଡା। କାହାରିକୁ ଆମେ କରୁନାହୁଁ ଆକ୍ଷେପ, ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ବାଜିଲା ଶଙ୍ଖ, ଝଡ଼ିଲା ଫୁଲ, ହାତରେ ପଶିଲା ରକା, ଝାରସୁଗୁଡ଼ାରେ ଦୀପାଳି ହେବେ ନୂଆ ବିଧାୟିକା। ଏଇ କଥା ଆମେ କହୁନା ଆଜ୍ଞା, କହୁଛନ୍ତି ଝାରସୁଗୁଡ଼ା ଅଞ୍ଚଳର 68% ଲୋକ। ଦେଖାଯାଉ, ଆଉ ମାତ୍ର କେଇ ଘଣ୍ଟା ପରେ କ୍ଷୀର ପାଣି ପାଣି ସବୁ ଜଣାପଡ଼ିଯିବ। ଧର୍ମେନ୍ଦ୍ର ମନମୋହନ ଟିମ୍ ମଇଦାନରେ ବାଣ ଫୁଟାଇ ଜୟ ଶ୍ରୀରାମ କହୁଛନ୍ତି ନା ନବୀନ ଟିମ୍ ଜୟ ଜଗନ୍ନାଥ କହୁଛନ୍ତି? ହାତ ପାଟି କଥା ଛାଡ଼ନ୍ତୁ, ଏବେ ତାଙ୍କ ଟାଇମ୍ ଖରାପ। 24 ବେଳକୁ ଦେଖିବା। CBSE ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି। ପୁଅଙ୍କ ଠାରୁ ଝିଅ ଭଲ କରିଥିବାରୁ ବେଟି ପଢ଼ାଅ ନାରା ସଫଳ ହେବାକୁ ଯାଉଛି ବୋଲି ବିଶ୍ୱାସ ଆସୁଛି। ପୁଅଙ୍କ ପାସ୍ ହାର 84.67 ହୋଇଥିଲା ବେଳେ ଝିଅ 90.68। ସେହିଭଳି ଦଶମରେ ବି ସୁନା ଝିଅ କରିଛନ୍ତି କମାଲ। ବାତ୍ୟା ମୋକା ନେଉଛି ଭୟଙ୍କର ରୂପ। ମାଡ଼ ହେବ ବାଂଲାଦେଶ ମିଆଁମାର ମଝିଆମଝି। ହେଲେ ଓଡ଼ିଶାକୁ ବିପଦ ନାହିଁ ବୋଲି ସୂଚନା ମିଳିବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଏପଟେ ଗରମ ଏତେ ହେଉଛି ଯେ ମଣିଷ ଦରମରା ହୋଇସାରିଲାଣି। ବାତ୍ୟା ଯୁଆଡ଼େ ହେଉଛି ହେଉ, ବର୍ଷା ପବନ କିନ୍ତୁ ଆମର ଏଠି ଟିକେ ହଉ ବୋଲି ଲୋକେ କହୁଛନ୍ତି। ୟୁକ୍ରେନ୍କୁ 50 ଖଣ୍ଡ କରି କାଟି ଟିକ୍ ଟିକ୍ କରିବାର ସାଂଘାତିକ ପ୍ଲାନ୍ କରୁଛନ୍ତି ପୁତିନ। ପ୍ରତିରକ୍ଷା ମନ୍ତ୍ରୀ ସେର୍ଗେଇ ଶୋଇଗୁଙ୍କ ନେତୃତ୍ୱରେ 50 ଜଣ ଜେନେରାଲ ଯୁଦ୍ଧକୁ ଡେଇଁବେ ବୋଲି ଅଣ୍ଟା ଭିଡ଼ିଲେଣି। ପୁତିନଙ୍କ ଉପସ୍ଥିତିରେ ରୁଷିଆର ୱାର୍ ରୁମ୍ରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ରୁଷିଆର ଏହି ପ୍ଲାନ୍ ଲିକ୍ ହେବା ପରେ ୟୁକ୍ରେନ୍ରେ ଭୟର ବାତାବରଣ ଖେଳିଯାଇଛି। ଯିଏ ଜିତିବା କଥା ଜିତୁ, ଆଉ ଯିଏ ହାରିବା କଥା ହାରୁ, ଯୁଦ୍ଧ କିନ୍ତୁ ସରୁ, ଏହି କଥା ପୃଥିବୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୌକା ମାରି ଛକ୍କା ମାରି ଢେର ଖେଳ ଖେଳିବା ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଗିରଫ ହୋଇଥିଲେ ବି ଅଦାଲତ ରାୟ ତାଙ୍କ ସପକ୍ଷରେ ଯାଇଛି। ତୁରନ୍ତ ତାଙ୍କୁ ମୁକୁଳେଇବା ପାଇଁ ନିର୍ଦ୍ଦେଶ ଥିଲେ ବି ମୁଣ୍ଡ ଉପରେ ଝୁଲୁଛି ତାଙ୍କର ଡେମୋକ୍ଲିସ୍ଙ୍କ ଖଣ୍ଡା। ତାଙ୍କ ଉପରେ ଆହୁରି 12ଟି କେସ୍ ଥିବାରୁ କୌଣସି ଉପାୟରେ ତାଙ୍କୁ ଗିରଫ କରିବା ପାଇଁ ସରକାର ମସୁଦା କରୁଛନ୍ତି। ହାଇକୋର୍ଟ ପରିସରରୁ ବିନା ଅନୁମତିରେ ଗିରଫଦାରୀ ବେଆଇନ ବୋଲି କହିଛନ୍ତି ଅଦାଲତ। ହରଡ଼ ଘଣାରେ ତେଣୁ ପଡ଼ିଯାଇଛନ୍ତି ପାକିସ୍ତାନ ରେଞ୍ଜର୍ସ, ମାନେ ପାକିସ୍ତାନର ଅର୍ଦ୍ଧ ସାମରିକ ବଳ। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି ଖେଳ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଯଦି ଭଲ ଲାଗିଥିବ ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର।